ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ବୀରେନ୍ ଉପଚାର କେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଏକ ଏପରି ଔଷଧୀୟ ଗଛ ବିଷୟରେ ଜାଣିବା, ତାହା ଜାଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଗଛର ନାମ ହେଉଛି କୁଶ ଗଛ ଏବଂ ଏହାକୁ ସଂସ୍କୃତରେ କୁଶ କୁହନ୍ତି, ହିନ୍ଦୀରେ କୁଶ ଦର୍ଭ, ତେଲେଙ୍ଗାନାରେ କୁଶ ଦୁର୍ବାବଲୁ ଓ ଦୁର୍ଭାଡ଼ା। ପ୍ରସିଦ୍ଧ ତୃଣ କୁଶ ସାନ ଏବଂ ବଡ଼ ଦୁଇ ପ୍ରକାର, ଜୁଣ ଓ ଅନ୍ୟ ଗଛରେ ଆସୁଥାଏ। ଏଥିରେ ଆଦୌ ନଥାଏ। ଛୋଟ ଛୋଟ କୋଷ, ପତ୍ର ବଡ଼ ବଡ଼ ପତ୍ର, ସମାନ ଗୁଣ, ଯଜ୍ଞ ଓ ପବିତ୍ର କାମରେ ଏହା ଲୋଡ଼ା ହୋଇଥାଏ। ମଧୁର କଷାୟ, ଶୀତଳ, ତ୍ରିଦୋଷ ନାଶକ, ଆତ୍ମାଶୁଦ୍ଧିକାରକ, କ୍ଳାନ୍ତିନାଶକ, ଅଶ୍ମରି, ମୂତ୍ରକୁଚ୍ଛ, ରକ୍ତପ୍ରଦର, ବସ୍ତି, ବେଦନା, ଗୃହପୀଡ଼ା ନାଶକ। କୁଶମୂଳ ମଧୁର ରସ, ଶୀତଳ ରୁଚିକାରକ, ମୂତ୍ର ପରିଷ୍କାରକ ଓ ପିତ୍ତ ନାଶକ। ଜ୍ୱର, ତୃଷ୍ଣା, ଶ୍ୱାସ, ରକ୍ତ କାମଳ ନାଶକ ମଧ୍ୟ ହୋଇଥାଏ। ମାତ୍ରା ମୂଳ ରସ 30 ଗ୍ରାମରୁ 60 ଗ୍ରାମ। କୁଶମୂଳ ବାଡ଼ି ଅଁଳା ସମଭାଗ ଚାଉଳ ଧୁଆ ପାଣିରେ ବାଟି 7 ଦିନ ସେବନରେ ପ୍ରଦର ନାଶ ହୋଇଥାଏ। କୁଶମୂଳ ମରିଚ ସହ ବାଟି ପ୍ରତି ଝାଡ଼ା ପରେ ଥରେ ଏପରି 2-3 ଥର କ୍ରମେ ସେବନରେ ଅତିସାର ବା ବିସୂଚିକା ଝାଡ଼ା ନିବାରିତ ହୋଇଥାଏ। କୁଶମୂଳ ସିଝା ପାଣି ମହୁ ପ୍ରକ୍ଷ ପରେ 3 ପାନରେ ତ୍ରିଦୋଷ ଜ୍ୱର ନାଶ ମଧ୍ୟ ହୋଇଥାଏ। କୁଶମୂଳ ଗାଈ କ୍ଷୀରରେ ବାଟି 7 ଦିନ ସେବନ କଲେ ମୂତ୍ରକୋଷ ନାଶ ହୋଇଥାଏ। କୁଶମୂଳ ବାଟି କଞ୍ଚା ଗାଈ କ୍ଷୀରରେ ପ୍ରଭାତରେ ପାନ କଲେ ମୂତ୍ର ପରିଷ୍କାର ହୋଇଥାଏ। ମୂଳ ରସରେ ଅଳ୍ପ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ 3 ପାନ ସେବନରେ ପିତ୍ତ ମଧ୍ୟ ଶାନ୍ତ ହୋଇଥାଏ। କୁଶମୂଳ ହଳଦୀ, ମରିଚ, ଅଦା, କଳାଜିରା ସମଭାଗ ସିଝାଇ 1-8 ଅଂଶ ପାଣିକୁ ଗୋମୂତ୍ର ସହ 7 ପାନ କରି ସେବନରେ ପାଣ୍ଡୁ କାମଳ ଜ୍ୱର ମଧ୍ୟ ଭଲ ହୋଇଥାଏ ଏବଂ ଏହାର କ୍ୱାଥ ସହ ମହୁ ଅଦା ରସକୁ 2-3 ବାର ସେବନରେ ଜ୍ୱର, ତୃଷ୍ଣା, କାଶ, ଶ୍ୱାସ ଭଲ ହୋଇଥାଏ। କୁଶମୂଳ, ଗରଗଡ଼ ମୂଳ, ବେଲମୂଳ, ଭୂଇଁନିମ, ଡିମ୍ବିରି, ଛେଲି ସମଭାଗ କୁଟି ଚୂନ 3 ଗ୍ରାମ ଓଜନ ଅଳ୍ପ ଅଳ୍ପ କରି ଉଷୁମ ପାଣିରେ 7 ପାନ ଖାଇଲେ ଉଦର ରୋଗ, ସୂତିକା ଜ୍ୱର ମଧ୍ୟ ନାଶ ହୋଇଥାଏ। କୁଶମୂଳ ସିଝା ଜଳରେ ବସ୍ତି ସେକିଲେ ବସ୍ତି ବେଦନା ମଧ୍ୟ ଭଲ ହୋଇଥାଏ। କୁଶମୂଳକୁ ବେଣା ଚେର ଘେରି ମୁଣ୍ଡରେ ବୋଳିଲେ ପାଗଳ ମଧ୍ୟ ଭଲ ହୋଇଯାଆନ୍ତି। କୁଶମୂଳ ଚୂର୍ଣ୍ଣ 3 ଗ୍ରାମ ଓ ଓଜନ ମହୁ ସହ ଖାଇଲେ ଗର୍ଭିଣୀର ପେଟ ବଥା ମଧ୍ୟ ଭଲ ହୋଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ।